দুয়ার তোতে কলা পর তো পায় সিন্দুর অগণা এ ঘর আ ବାପା କଣ କେବେ ତା ଝିଅକୁ ପର କରିପାରିବ? ତା ବାପା ପାଖରୁ ଦୂରେଇ ପାରିବ? ତୋ ଉପରେ ଆମ କର୍ତ୍ତବ୍ୟ କରୁଛି। ଆମେ ତୁ ଏଣିକି ମୁକୁଟି ନେଇଥିଲୁ, ବାହାର ପରିକୁ ଚାଲିଗଲା। କରିଛି ରେ ବା ତତେ କଣ କରି ଝିଅ ଛାଡ଼ ବାପା ପର ଘରକୁ ପୁରା ଭିତର ଭିତରରେ ବା ଭିତର ଭିତର ଜନମ ଦୁଇ କୂଳ କୂଳ ଦୁଇ କୂଳ ହିତ ପାଇଁ ଏ କୂଳ ଜଳ ଏ ତୁଡ଼ି ନିଆ ଆର କୂଳେ ଜଳେ ଜୁଏ ଝିଅଲୋ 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 যা তু তো ভাগ্য নেই যা তু তো ভাগ্য নেই দেহের যত্ন বাবা তো না দেবে তা বাবা কেড়ে ଏମିତି କହନା ଏଇ ପାଖରେ ବାହା ଦଉଛି ମୁଁ ତ ଘର ଯାଇ ବୁଲି ଆସିବିନି ସୁନା ଛୋଟ ସବୁ କାନ୍ଦନା ତୁ ଜାଣିଛୁ ତୁ କି ଭଲ ମୋର ଦେଖି ଭାତ ହେଇଛି ରେ ମା ତୋର ବାପାର ମୁଣ୍ଡ କେବେ ତଳକୁ କରିବୁନି ଶାଶୁ ଶ୍ୱଶୁରଙ୍କ କଥା ମାନିବୁ ରେ ମା ତାଙ୍କ ମନ ନେଇ ଚଳିବୁ ରେ ମା অখ ঘোর থিলে চক ঘোর থায়ে ঘুরি যাউথায়ে পই সংসার সাগরে ঘর করিথিলে পথর পড়িলে সম মোহাতে নাহি পরম মোহাতে নাহি আরে সবারই বেলা